ଆସନ୍ତୁ ଭାଇମାନେ ଏସବୁ ଅନାବନା ଗଛକୁ ସବୁ ଉପାଡ଼ି ସଫା କରିବା। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ମସ୍ତ ଅଛି। ଆପଣମାନେ ଭଗବାନଙ୍କ ଦୟାରୁ ଆପଣମାନେ ବି ମସ୍ତରେ ଥିବେ। ତ ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି ଅଛନ୍ତି। ତ ଏଇ ଦେଖନ୍ତୁ ବାଡ଼ି ବଗିଚାରେ କିପରି ଅନାବନା ଗଛ ସବୁ ଏଇ ବର୍ଷା ହେବାରୁ ସବୁ ଭର୍ତ୍ତି ହେଇ ସାରିଲାଣି। ତେଣୁ ଅନାବନା ଗଛକୁ ସବୁ ସଫା କରିବାକୁ ପଡ଼ିବ। ଅନାବନା ଗଛ ହେବାରୁ ବାଡ଼ି ଘର ପାଖ ଅସୁନ୍ଦର ଲାଗୁଛି। ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ତା ସହିତ ସାପମାନେ ମଧ୍ୟ ଏଠି ଲୁଚିବା ପାଇଁ ତାଙ୍କର ଗୋଟେ ଆଡ଼ାସ୍ଥଳୀ ପାଲଟି ଯାଉଛି। ତେଣୁ ଆଜି ଏସବୁ ସଫା କରିବା ପାଇଁ ମୋତେ ପଡ଼ିବ। ଏଇ ଦେଖନ୍ତୁ ଅନାବନା ଗଛ ବାହାରି ସବୁ ଜଙ୍ଗଲରେ ପରିଣତ ହୋଇଯାଇଛି। ଏଗୁଡ଼ାକୁ ଆଜି ଉପାଡ଼ିବାକୁ ପଡ଼ିବ।